ଲେଟେଷ୍ଟ ବ୍ୟୁଟି ଟିପ୍ସ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ସୁନ୍ଦରୀ ଟ୍ୟୁବ୍କୁ। ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ। ନମସ୍କାର ବନ୍ଧୁଗଣ, ମୁଁ ରଞ୍ଜିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ସୁନ୍ଦର ଟିପ୍କୁ। ବନ୍ଧୁଗଣ, ସୁନ୍ଦର ଦେଖାଯିବା ପାଇଁ ବହୁତ ଲୋକ ବହୁତ ସାରା ଉପାୟ ଆପଣାଇଥାନ୍ତି। ଏଥିମଧ୍ୟରୁ କିଛି ଉପାୟ ଏମିତି ଥାଏ ଯାହା ଆମ ତ୍ୱଚାକୁ ଆହୁରି ଖରାପ କରିଦିଏ ଏବଂ କ୍ଷତି ପହଞ୍ଚାଇଥାଏ। ବହୁତ ଥର କେମିକାଲ ସାଇଡ଼୍ ଇଫେକ୍ଟ କାରଣରୁ ଆମ ତ୍ୱଚା ଏତେ ଖରାପ ହୋଇଯାଏ ଯେ ଆମକୁ ଡକ୍ଟର ପାଖକୁ ଯିବାକୁ ପଡ଼ିଥାଏ। ଆଜି ମୁଁ ଆପଣଙ୍କୁ ଏମିତି ଏକ ଘରୋଇ ଉପାୟ କହିବି ଯାହା ଆପଣଙ୍କ ଚେହେରାରେ ଲଗାଇ କମ୍ରୁ କମ୍ ସମୟ ମଧ୍ୟରେ ଗୋରା ଏବଂ ସୁନ୍ଦର ଦେଖାଯିବାକୁ ଲାଗିବେ। ଏହି ଫେସ୍ ପ୍ୟାକ୍ଟିକୁ ବନାଇବା ପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ମୁଲତାନୀ ମାଟି। ମୁଲତାନୀ ମାଟି ଆପଣଙ୍କ ଚେହେରାରେ ଲଗାଇବା ଆବଶ୍ୟକ, କାରଣ ଏହା ଆପଣଙ୍କ ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଥାଏ। ମୁଲତାନୀ ମାଟିର ପ୍ରୟୋଗ ଆମ ସ୍କିନ୍ର ଡେଡ୍ ସେଲ୍କୁ କାଢ଼ିବା ପାଇଁ ବହୁତ ଅଧିକ ଚମତ୍କାରୀ ଅଟେ। ଏଥିପାଇଁ ଆପଣଙ୍କୁ କେବଳ 2 ଚାମଚ ମୁଲତାନୀ ମାଟିର ଆବଶ୍ୟକତା ପଡ଼ିବ। ଏହା ଆପଣଙ୍କୁ କୌଣସି ଭେରାଇଟି ଷ୍ଟୋରରୁ ବହୁତ ସହଜରେ ମିଳିଯିବ। ଯଦି ନ ମିଳେ, ତେବେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇ ରଖିଛି, ଆପଣ ଚାହିଁଲେ ଅନଲାଇନ୍ରୁ କିଣିପାରିବେ। ପ୍ରଥମେ ଆପଣ ଏକ ପାତ୍ରରେ 2 ଚାମଚ ମୁଲତାନୀ ମାଟି ନିଅନ୍ତୁ। ଏବେ ଏଥିପାଇଁ ଆପଣଙ୍କୁ ଦ୍ୱିତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଚନ୍ଦନ ପାଉଡ଼ର। ବନ୍ଧୁଗଣ, ଚନ୍ଦନ ପାଉଡ଼ର ଆମ ସ୍କିନ୍ର ରଙ୍ଗକୁ ଗୋରା କରିବା ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ଆପଣ ଏଥିପାଇଁ ଫେସ୍ ପ୍ୟାକ୍ରେ ଚନ୍ଦନ ପାଉଡ଼ର ନିହାତି ପ୍ରୟୋଗ କରନ୍ତୁ। ଏବେ ଏଥିରେ ଅଧା ଚାମଚ ଚନ୍ଦନ ପାଉଡ଼ରକୁ ମିଶାନ୍ତୁ। ଏବେ ଏଥିରେ ଅଳ୍ପ ପାଣି ଦେଇ, ଅର୍ଥାତ୍ 3ରୁ 4 ଚାମଚ ପାଣି ଦେଇ ଭେଦେଇ ରଖିଦିଅନ୍ତୁ। ପାଖାପାଖି ଏମିତି ଭାବେ 15 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ। କୌଣସି ବି ଫେସ୍ ପ୍ୟାକ୍କୁ ନିଜ ଚେହେରାରେ ଲଗାଇବା ପୂର୍ବରୁ ଭଲ ଭାବରେ ନିଜ ଚେହେରାକୁ କ୍ଲିନ୍ କରିଦିଅନ୍ତୁ। ଚେହେରାକୁ କ୍ଲିନ୍ କରିବା ପାଇଁ ଗୋଲାପ ଜଳର ପ୍ରୟୋଗ କରିପାରିବେ। ଆପଣ ଏମିତି ଏକ କଟନ୍ ବାଉଲ୍ ନିଅନ୍ତୁ। ଗୋଲାପ ଜଳକୁ ଏଥିରେ ଭେଦେଇ ନିଜ ଚେହେରାକୁ ସଫା କରନ୍ତୁ। ଗୋଲାପ ଜଳରେ ଚେହେରାକୁ ସଫା କରିବା ଦ୍ୱାରା ଚେହେରା ଭଲ ଭାବେ କ୍ଲିନ୍ ହୋଇଥାଏ। ଏବେ ଆମେ ଚେହେରାକୁ ଭଲ ଭାବେ କ୍ଲିନ୍ କରିନେଲେ। ପୂର୍ବରୁ ପ୍ରସ୍ତୁତ କରି ରଖିଥିବା ମିଶ୍ରଣକୁ ଏବେ 15 ମିନିଟ୍ ହୋଇଗଲାଣି। ଏବେ ଆପଣ ଏହାକୁ ଭଲ ଭାବେ ମିକ୍ସ କରିଦିଅନ୍ତୁ। ଏବେ ଏହି ଫେସ୍ ମାସ୍କକୁ ନିଜ ଚେହେରାରେ ବ୍ରସ୍ ସହାୟତାରେ କିମ୍ବା ହାତରେ ଆପ୍ଲାଏ କରନ୍ତୁ। ଏବେ ଏହି ଫେସ୍ ମାସ୍କକୁ ନିଜ ଚେହେରାରେ ଏହିପରି ଭାବେ ଲଗାନ୍ତୁ। ଏପରି ଭାବେ ନିଜ ବେକରେ ଲଗାନ୍ତୁ। ଏବେ ଏହାକୁ 20 ମିନିଟ୍ ପାଇଁ ଶୁଖିବାକୁ ଛାଡ଼ି ଦିଅନ୍ତୁ। 20 ମିନିଟ୍ ପରେ ଦେଖନ୍ତୁ, ଚେହେରା ଭଲ ଭାବେ ଶୁଖିଯାଇଛି। ଏବେ ଆପଣଙ୍କ ଚେହେରାକୁ ଏହିପରି ହାଲକା ଘଷି ଘଷି ଏହାକୁ ଛଡ଼େଇ ଦିଅନ୍ତୁ। ତାପରେ ନିଜ ଚେହେରାକୁ ଥଣ୍ଡା ପାଣିରେ ଭଲ ଭାବେ ଧୋଇ ଦିଅନ୍ତୁ। ଏବେ ଆପଣ ଏକ ବରଫ ଖଣ୍ଡକୁ ରୁମାଲରେ ଗଡ଼ାଇ ନିଜ ଚେହେରାକୁ ଏହିପରି ଭାବେ ମସାଜ କରନ୍ତୁ। ଏହାକୁ ଆପଣ 15 ଦିନ ପର୍ଯ୍ୟନ୍ତ ଦିନେ ଛଡ଼ା ଦିନେ ନିହାତି ଟ୍ରାଏ କରନ୍ତୁ। ତାପରେ ଏହାକୁ ମାସରେ ଦୁଇଥର ଲଗାଇବାକୁ ପଡ଼ିବ। ଏହି ଫେସ୍ ପ୍ୟାକ୍ର ବ୍ୟବହାର ଦ୍ୱାରା ଆପଣଙ୍କ ଚେହେରାର ଯେକୌଣସି ଦାଗ, ବ୍ରଣ ଦାଗ, କଳା ଦାଗ, ବ୍ରଣ ଦୂର ହୋଇ ଆପଣଙ୍କ ଚେହେରା ଗ୍ଲୋ କରିବାକୁ ଲାଗିବ। ଆପଣ ଏହାକୁ ନିହାତି ଟ୍ରାଏ କରନ୍ତୁ। ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ ତାହାର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ବ୍ୟୁଟି ଟିପ୍ସ ସହ। ଧନ୍ୟବାଦ।